ସହର ହେଉ ବା ଗ୍ରାମାଞ୍ଚଳ, ଗଳିକନ୍ଥି ସବୁଠି ଗୁଞ୍ଜରିତ ହେଉଛି ବିଧାୟିକା ଲତିକା ପ୍ରଧାନଙ୍କ ବିକାଶର ଧାରା। 2019 ସାଧାରଣ ନିର୍ବାଚନ ପରଠାରୁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ସୃଷ୍ଟି ହୋଇଛି ନୂତନ ସ୍ୱର୍ଣ୍ଣିମା ଯୁଗ। ବିଧାୟିକାଙ୍କ ନେତୃତ୍ୱରେ ବିଗତ 4 ବର୍ଷରେ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତକୁ ଉତ୍ତମ ଗମନାଗମନ ଲାଗି ପକ୍କା ରାସ୍ତା, ମହିଳାଙ୍କ ଲାଗି ମିଶନ ଶକ୍ତି ଗୃହ, ଏହା ସାଙ୍ଗକୁ ଗ୍ରାମାଞ୍ଚଳ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବେଗୁନିଆପଡ଼ା ବ୍ଲକର କାଳିମେଘି ଜାଗିଲ ପଦର ବେରୁଆ ବାଡ଼ି ଭଳି 7ରୁ ଉର୍ଦ୍ଧ ପଞ୍ଚାୟତର ଚାଷ ଜମିକୁ ଜଳ ଯୋଗାଣ, ବର୍ଷା ଜଳ ସଂରକ୍ଷଣ ଓ ଚାଷ ଜମିକୁ ଜଳ ଯୋଗାଣ ଲକ୍ଷ୍ୟରେ ପାହାଡ଼ ପାଦଦେଶରେ ରହିଥିବା ମାରୁଡ଼ି ଘାଇର ପୁନରୁଦ୍ଧାର ଏହା ସହିତ ପ୍ରତି ପଞ୍ଚାୟତରେ ସହର ଭଳି ଭ୍ରମ ସୃଷ୍ଟି କରୁଥିବା ଅତ୍ୟାଧୁନିକ ପାର୍କ, ନିର୍ବାଚନ ମଣ୍ଡଳୀ ରହିଥିବା ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରର ଭିତ୍ତିଭୂମି ବିକାଶ ସାଙ୍ଗକୁ ପୁରୁଷୋତ୍ତମପୁର ବ୍ଲକ ବଡ଼ ଖରିଡ଼ା ବାବା କାଳେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱ ଆଖିଦୃଶିଆ ଉନ୍ନତି ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟ ନେଇ ବିଧାୟିକାଙ୍କ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ମନ୍ଦିର ପାର୍ଶ୍ୱରେ ଆଖି ଝଲସିଲା ଭଳି ଅତ୍ୟାଧୁନିକ ପାର୍କ, ବଣଭୋଜି ଲାଗି ସ୍ୱତନ୍ତ୍ର ରୋଷେଇ ଗୃହ, ବୈଠକ ପାଇଁ ସଭାଗୃହ ଏବଂ ଅତିଥିଙ୍କ ବିଶ୍ରାମ ଲାଗି ବିଶ୍ରାମଗାର ପ୍ରମୁଖ ନିର୍ମାଣ କରାଯାଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଉଛି। ସେପଟେ ଏହା ସହିତ କବି ସୂର୍ଯ୍ୟନଗରବାସୀଙ୍କ ବହୁ ଦିନର ସ୍ୱପ୍ନ ବାସ୍ତବ ରୂପ ଦେବାରେ ସଫଳ ହୋଇଛନ୍ତି ବିଧାୟିକା ଲତିକା ପ୍ରଧାନ। ସହରବାସୀ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଥିଲେ, ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ, ହେଲେ ଏବେ ଆଉ ସହରରେ ନାହିଁ ପାଣି ସମସ୍ୟା। ବିଧାୟିକା ଲତିକା ପ୍ରଧାନଙ୍କ ପ୍ରଚେଷ୍ଟାରେ ଆଜି ସହରର ପ୍ରତି ଘରକୁ ବିଶୁଦ୍ଧ ପାଣି ଯୋଗାଣ ସହିତ ପ୍ରତ୍ୟେକ ଦିନ ଲୋକଙ୍କୁ ମିଳୁଛି ବିଶୁଦ୍ଧ ଜଳ, ଏବଂ ସହରର ଦଶଧିର ସ୍ୱପ୍ନ ସ୍ଥାୟୀ ବସ୍ଷ୍ଟାଣ୍ଡ ଆଜି ବାସ୍ତବତାର ରୂପ ନେଉଛି। ସହର ମଝିରେ ଜାଗା ଚିହ୍ନଟ ହୋଇ ନିର୍ମାଣ ଚାଲିଛି ବସ୍ ଷ୍ଟପ୍। ତେବେ ବିଗତ 4 ବର୍ଷ ମଧ୍ୟରେ ନିର୍ବାଚନ ମଣ୍ଡଳୀର ଏଭଳି ଅନେକ ଅସାଧ୍ୟ କାର୍ଯ୍ୟକୁ ସଫଳତାର ସହ ବାସ୍ତବ ରୂପ ଦେଇଛନ୍ତି କେବଳ ବିଧାୟିକା ଲତିକା ପ୍ରଧାନ। ତେଣୁ ନିର୍ବାଚନ ମଣ୍ଡଳୀର ଘରେ ଘରେ ଏବେ ଲତିକା ପ୍ରଧାନଙ୍କ କାର୍ଯ୍ୟ ଦକ୍ଷତା ଓ ଜନସେବାକୁ ପ୍ରଶଂସା କରାଯିବା ସହିତ ଅକୁଣ୍ଠ ସମର୍ଥନ ଜଣାଉଛନ୍ତି ନିର୍ବାଚନ ମଣ୍ଡଳୀବାସୀ। ସେପଟେ ବିଧାୟିକାଙ୍କ ଏହି ସଫଳତାକୁ କେତେକ ଦଳୀୟ କର୍ମୀ ଓ ବିରୋଧୀ ଦଳ ନେତା ସହ୍ୟ କରିନପାରି ସାଧାରଣ ନିର୍ବାଚନ ପୂର୍ବରୁ ବିଧାୟିକାଙ୍କ ବିରୋଧରେ ମିଥ୍ୟା ପ୍ରଚାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବିରୋଧୀଙ୍କ ମିଥ୍ୟା ପ୍ରଚାର ସତ୍ତ୍ୱେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଧାୟିକା ଲତିକା ପ୍ରଧାନଙ୍କ ପ୍ରତି ଜନସାଧାରଣଙ୍କ ରହିଛି ଅକୁଣ୍ଠ ସମର୍ଥନ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।